ନମସ୍କାର। ବିଶ୍ୱ ମାତୃ ଦିବସ ଉପଲକ୍ଷେ ମୁଁ ନେଇ ଆସିଛି ଆପଣମାନଙ୍କ ନିମନ୍ତେ ମୋର ଏହି ଛୋଟ ବ୍ୟଙ୍ଗ କବିତା। କବିତାର ଶୀର୍ଷକ ଡିଜିଟାଲ ମାତୃତ୍ୱ ଓ ଅସଲି ଭକ୍ତି। ବର୍ଷକୁ ଥରେ ଆସେ ସେହି ଦିନ, ମନେ ପଡ଼ନ୍ତି ମା। ସୋସିଆଲ ମିଡ଼ିଆ ଷ୍ଟାଟସରେ ଭରିଯାଏ ତାଙ୍କ ମହିମା। ଫଟୋ ଉପରେ ଫଟୋ ଲଦି କୋଲାଜ ହୁଏ ତିଆରି, ଲାଇକ୍ ଆଉ କମେଣ୍ଟ ପାଇଁ ଚାଲେ ବଡ଼ ହୁଡ଼ାହୁଡ଼ି। ଜୋମାଟୋ ଆଉ ସ୍ୱିଗି ଦିଏ 50 ଭାଗ ଛାଡ଼, ମାଙ୍କ ପାଇଁ କେକ୍ ଆସେ ଉପହାର। ଇନଫ୍ଲୁଏନ୍ସର ଭାଇମାନେ ମାରନ୍ତି ବଡ଼ ପାଟି, ମାଙ୍କ ପାଇଁ ଏହି ଅଫର୍ ନିଅ ଜଲ୍ଦି ସାଉଁଟି। ହେଲେ ପଚାରେ ମୁଁ ଆଜି ସେହି ଡିଜିଟାଲ ଭକ୍ତଙ୍କୁ, କେତେ ସମୟ ଦେଉଛ ପାଖେ ବସି ସେହି ମାଙ୍କୁ? ଷ୍ଟାଟସରେ ଯେଉଁ ମା ଆଜି ଜଗତର ଶ୍ରେଷ୍ଠ ଜନ, ଘରେ ସେ କାହିଁକି ଶୁଣନ୍ତି ଅଯଥା ଗାଳି ଓ ଅପମାନ? ଆଜି ଯେଉଁ ଫଟୋ ପାଇଁ ଭ୍ୟୁଜ୍ ବଢ଼ୁଛି କାହିଁରେ କେତେ, କାଲି ସେହି ମା ବୋଝ ଲାଗିବ ଯେବେ ବୃଦ୍ଧ ହେବ ସତେ। ବହୁ ପୁଅଙ୍କ କଳି ଭିତରେ ମା ପାଲଟିବ ପର, ଶେଷ ଠିକଣା ହୋଇ ରହିବ ସେହି ବୃଦ୍ଧାଶ୍ରମର ଘର। ପାଶ୍ଚାତ୍ୟର ଏ ଅନ୍ଧ ପ୍ରେମ କେବଳ ଦିନକର ଖେଳ। ଭାରତୀୟ ସଂସ୍କୃତିକୁ ବଳି ଦେଇ ସାଉଁଟୁଛ କାଲିର କାଳ। ମାତୃଦେବ ଭବ ଆମର ନୁହେଁ ଖାଲି ଏକ ସ୍ଲୋଗାନ, ମାଙ୍କ ପାଦରେ ହିଁ ଅଛି ସ୍ୱର୍ଗ, ଏଇ ଆମ ପରିଚୟ ଓ ଜ୍ଞାନ। ତେଣୁ ଛାଡ଼ ଏହି ମିଛ ଦେଖାଣିଆ ଷ୍ଟାଟସର ଦୁନିଆ, ମାଙ୍କ ସେବା କର ପ୍ରତିଦିନ, ହୁଅ ପ୍ରକୃତ ବଣିଆ। ବ୍ୟବସାୟ ନୁହେଁ ଭକ୍ତିର କରେ ମାଙ୍କର ବନ୍ଦନା, ତେବେ ଯାଇ ସାର୍ଥକ ହେବ ଏହି ମାତୃ ଦିବସର ରଚନା। ଧନ୍ୟବାଦ।